ନା ମାମୁଁ ପାଇଁ ଗାଡି ଆଣିଲେନି। ମାମୁଁ ର ମନ ପୁରା ଖୁସି ହେଇଯିବ। ଚାରିଟା ହ୍ୟାଣ୍ଡେଲ କଦା ଥାଉ ଯିବା ମାମୁଁ ଡାକି ଆଣିବା। ମାମୁଁ ମାମୁଁ ଭଲ ଖୁସି। ମାମୁଁ ଘର କହିଲା ଆଉ ମାମୁଁ ଝିଅ ଅଛି ନା ଦେଖିବାକୁ ପଡେ। ମାମୁଁ ଝିଅ ନାହିଁ। ହ୍ୟାଲୋ ମାମୁଁ ନମସ୍କାର। ହଁ କୁହ ଭାଞ୍ଜା। ମାମୁଁ ବହୁତ ଖୁସି ଖବର। କଣ ହେଲା ଖୁସି ଖବର? ଜାଣିବ କହୁନ ଚାଲ। ସେଇଟା ଫାଷ୍ଟ ବନ୍ଦ କର। ବନ୍ଦ କରିନି। ମାମୁଁ ଆଜି ବହୁତ ଖୁସି ଅଛି। ଝିଅ ଦବନି ପଇସା କହ ମୁଁ ଦେଖ ଆଙ୍ଗୁଳି କେତେ ଅଛି? ଅଛି ହାତ ପୋଜରେ କଣ ଦେଖିଲେ ଟିକେ ଫାଷ୍ଟ? ମୁହଁ ଟା କାହାର ବେ? ମୁଁ ତମେ ଆଣିଛ ଗିଫ୍ଟ ଆଣି ତମେ ଦଉଛ କାଲି ତୁ ପଇସା ମୋ ପାଖରୁ ମାଗୁଥିଲୁ ଆଜି ତୁ ମତେ ଏତେ ପଇସା କୋଉଠୁ ପାଇଲୁ? ମାରିଥିଲା ମନେ ପଡୁଛି? ହଁ ତମ ଘରଟା ପୁରା ବିକି ଦେଇଛି। ପ୍ରଭୁ ଗାଡି ଆଣିଛୁ ଏମିତି କହୁଛ ମୁଁ ମତେ ବାହାରକୁ କାଟିିକି ତୁ ଗାଡି ଆଣିକି ମତେ ଧରଉଛୁ।